ए ଶୁଣେ କ'ଣ ଆଉ କେତେ ଶୋଇବୁ? ଉଠୁନୁ। କ'ଣ ହେଲା? ନାଇଁ କିଛି ନାହିଁ। ହେ ଦେଖୁନୁ କେମିତି ଖରା ହେଇଛି। କେମିତି? ଖରା ପରି। ଆଉ ପବନଟା ପବନ ପରି, ଏଇଆ ତ? ତ ଚିଡ଼ୁଛୁ କାହିଁକି? ତୁ ଜାଣିନୁ କାହିଁ ଚିଡ଼ୁଛି? ଜାଣିଛି। ଦେଖ, ଭୁଲ ତ ହେଇଗଲା, ତା ପାଇଁ ଆଉ କେତେ ଦିନ ଏମିତି ରାଗିକି ରହିବୁ? ଏସବୁ କ'ଣ ତୋ ପାଇଁ ଏତେ ସହଜ? ନାଇଁ, ହେଲେ ଚେଷ୍ଟା କରିବା ଆଉ ତା ଆଗରୁ ଭାବି ନେବା କି ସେଇଟା ହେବ ହିଁ ନାହିଁ। ୟା ଭିତରେ ବହୁତ ଫରକ ଅଛି। ତୁ ମୋତେ ଆଜି ନେଇଯିବୁ? ତୁ ଯିବୁ? ତୁ ଏମିତି ପ୍ରଶ୍ନ କାହିଁ କରୁ? ଆରେ ତୁ ମୋ ସହିତ ଯା କି ନ ଯା, ତୁ ତ ମୋରି। ସମୟଟା କେମିତି ପଳଉଛି। କେମିତି? ତୁ ଜାଣିନୁ? ତୁ ଚିଡ଼ୁଛୁ କାହିଁ? ତୁ ଚିଡ଼ଉଛୁ କାହିଁକି? ମୁଁ ଏଇଠି ବହୁତ ଏକଲା ପଡ଼ିଯାଉଛି। ମୁଁ ବି। ଜାଣିଛି। ଏଇ କ'ଣ ଆମେ ସତରେ ଅଲଗା ହେଇଯିବା? ଆଉ କେତେ ଅଲଗା ହବା? ମାନେ ତୋ ପାଇଁ ଆମେ ଅଲଗା ହେଇସାରିଲୁଣି? ତତେ ଲାଗୁଛି ତୁ ମୋଠୁ, ମୁଁ ତୋଠୁ କେବେ ବି ଅଲଗା ହେଇପାରିବା? ତତେ କ'ଣ ଲାଗୁଛି ଏସବୁ କୋଉ ପର୍ଯ୍ୟନ୍ତ ଚାଲିବ? କହୁନୁ। ତୁ ସବୁ ଜାଣି ଅବୁଝା କାହିଁ ହେଉ? କହ ତ। କହିପାରିବିନି। ମୁଁ ତୋଠୁ ଶୁଣିବାକୁ ଚାହୁଁଛି। ଯେଉଁ ପର୍ଯ୍ୟନ୍ତ ସବୁ ସରି ନ ଯାଉଛି ସେ ପର୍ଯ୍ୟନ୍ତ। କ'ଣ ସବୁ ସତରେ ସରିଯିବ? ବୋଧେ। ତୁ ଜାଣିଛୁ ଭଲ ପାଇବାଟା କ'ଣ? ସବୁବେଳେ ଉତ୍ତର ଜାଣିବାଟା କ'ଣ ଏତେ ଆବଶ୍ୟକ? ଲାଗୁଛି ବର୍ଷା ହବ। ଭଲ ଲାଗେ। ବର୍ଷା। ତୁ
বহে কেবা মৃদুবয় তুঠি লোল তুলি কল্লালে চলিয়া যায় পিকুকিবা কুঞ্জি কুঞ্জি কুহু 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 গাই কি জানি কিসের লাগি প্রাণ করে ମୋର ଆଉ କିଛି ପ୍ରଶ୍ନ ରହିଗଲା। ଯେମିତିକି ଯେମିତି ସେ କିଏ? ସତରେ ପଚାରୁଛି କିଏ ସେ? ଚାଲ ଯିବା। ପଳେଇବୁ? ଆସେ, ସମୟ ହେଇଗଲାଣି। ପୁଣି କେବେ ଆସିବୁ? ବୋଧେ ସବୁ ସରିଗଲା ପରେ।